बड़ खबर सर्गस बिग ब्रेकिंग को स्वागत करुछि मु निवेदिता झराफुल ए नाटी वर्तमान पूरा राज्य रे चांचल्य सृष्टि करिछि झराफुलों को मृत्यु काहे खेला किपरि हेला किए झराफुलों को मारिला ना ये केवल एक दुर्घटना ए सब समाहित असमाहित प्रश्न रो उत्तर वर्तमान पुलिस खोजुछि यार भितरे पुलिस पांच दिनिया रिमांड रे आनिबा पई आवेदन करथला किंतु तीन दिनिया रिमांड मिलिछि जाकु कि अभियुक्त राकेश को पुलिस आनी पोतराउचरा करिबो राकेश जो बयान रखिबो सेथिरे हुए तो अनेक किछि कथार खुलासा आइ परिबो जो प्रश्न वर्तमान पूरा राज्यवासी को मन रे उंकी मारुछि एवं पुलिस मध्य जो प्रश्न रो उत्तर खोजुछि प्रकृत रे केउ परिस्थिति रे झराफुलों को मृत्यु होला तांकु प्रकृत रे राकेश हत्या करिछि राकेश रो सहयोगी केउ आड़े गला जो स्कूटी टी व्यवहार करा जैतला से स्कूटी केउ आड़े गला ए सब प्रश्न वर्तमान पुलिस को जुछि एवं जते बेले राकेश को रिमांड रे अणा जिवो सेते बेले हुए तो अनेक कथा उपर पर्दा हटिबो राकेश को रिमांड रे जते बेले 3 दिनिया रिमांड पई 3 दिनिया रिमांड पई अनुमति मिलि सारिछि राकेश को रिमांड रे अणा जिवो यहा परे राकेश को पत्रा उतरा परे पूरा घटना उपर हुए तो पर्दा हटिबो अधिक आलोचना करबा हम जाजपुर प्रतिनिधि परमेश्वर बेउरी हम सतो जुडी छथि परमेश्वर जा खबर आसी पहुचुछि पुलिस 5 दिनिया रिमांड रे आनिबा पई आवेदन करा देखला किंतु 3 दिनिया रिमांड पई अनुमति मिलिछि राकेश को पत्राउचरा परे किछ तथ्य सामना को आसियो बोली आशा करा जाय पारे कि ତିନି ଦିନିଆ ରିମାଣ୍ଡ ଅର୍ଥାତ୍ ଦୁଇ ତାରିଖ ତିନି ତାରିଖ ଚାରି ତାରିଖ ଏଇ ତିନି ଦିନ ତାଙ୍କୁ ରିମାଣ୍ଡ ପିରିୟଡ଼ ଦେଇଛନ୍ତି ଏଇ ଏଇ ରିମାଣ୍ଡ ଭିତରେ ରାକେଶ ସ୍ୱାଇଁଙ୍କୁ ପୋଲିସ ନବ ପତ୍ରା ଉଚରା କରିବ ଏବଂ ସବୁଠୁ ବଡ଼ ଘଟଣା ହେଉଛି ଯେଉଁ ଅନ୍ୟ ଅଭିଯୁକ୍ତ ଯିଏ ବା ଚାଳକ ଥିଲା ଏବଂ ସ୍କୁଟି ବର୍ତ୍ତମାନ ସୁଦ୍ଧା ପୋଲିସ ଜବତ କରିବାର କୌଣସି ଖବର ଆମ ପାଖରେ ନାହିଁ ବା ଜବତ କରିନାହିଁ ତ ତେଣୁ କରିକି ପୋଲିସ ରିମାଣ୍ଡକୁ ଚାହୁଁଥିଲା ଅଧିକ ଦିନ ରିମାଣ୍ଡ ମାନେ 5 ଦିନ ରିମାଣ୍ଡ ଚାହୁଁଥିଲା ହେଲେ କୋର୍ଟ ବର୍ତ୍ତମାନ ତାଙ୍କୁ 5 ଦିନ ବଦଳରେ 3 ଦିନର ରିମାଣ୍ଡ ଦେଇଛନ୍ତି ତେବେ ଆସନ୍ତାକାଲି ସକାଳୁ ପୋଲିସ ତାଙ୍କୁ ରାକେଶ ସ୍ୱାଇଁଙ୍କୁ ଯିଏ ଯାଜପୁର ଜିଲ୍ଲା ଉପକାରାଗାରରେ ଥିବା ରାକେଶ ସ୍ୱାଇଁଙ୍କୁ ପୋଲିସ ରିମାଣ୍ଡରେ ନେବ ଏବଂ ତାଙ୍କୁ ଅଧିକ ପଚରାଉଚରା ଜାରି ରଖିବ ଏବଂ ତା ସହିତ ଯେଉଁ ସ୍ପଟରେ ଏ ଘଟଣାଟି ଘଟିଥିଲା ହୁଏତ ସେ ସ୍ଥାନକୁ ତାଙ୍କୁ ବି ମଧ୍ୟ ନେଇପାରେ କାରଣ ସେ ଯେଉଁ 201ର ଯେଉଁ ରୁମ୍ ରହିଛି ତାକୁ ମଧ୍ୟ ବର୍ତ୍ତମାନ ସିଲ୍ ରହିଛି ଏବଂ ସେ ଜାଗାକୁ ବି ମଧ୍ୟ ନେଇପାରେ ଭୁବନେଶ୍ୱର ବି ନେଇପାରିବାର ବା ସୂଚନା ବି ଆମ ପାଖରେ ରହିଛି ଏବଂ ପ୍ରକୃତ ଘଟଣା ଭିତରେ କ'ଣ ରହିଛି କାରଣ ଝରାଫୁଲର ମୃତ୍ୟୁ ବର୍ତ୍ତମାନ ଗୋଟେ ରହସ୍ୟ ଭାବରେ ରହିଛି ଯେହେତୁ ତାର କୌଣସି ବାହ୍ୟ ପାର୍ଟରେ କୌଣସି ମଧ୍ୟ ଶରୀରର ଉପରେ ମଧ୍ୟ କୌଣସି ଦାଗ ନଥିବାର ଯାହା ପାଇଁ ଖବର ପହଞ୍ଚିଥିଲା ତ ତେଣୁ କରିକି ଏ ମୃତ୍ୟୁ କେମିତି ଘଟିଲା ସମସ୍ତଙ୍କ ପାଖରେ ଗୋଟେ ସସ୍ପେନ୍ସ ହେଇକି ରହିଛି ତ ହୁଏତ ତା ଉପରୁ ପର୍ଦ୍ଦା ଉଠିବ ଏବଂ ଯୋଉ କଥା କୁହାଯାଉଛି ବିଷକ୍ରିୟା ହେଇପାରିଥାଏ ତାହା କିପରି ହେଲା ଏବଂ କାହିଁକି ହେଲା ଯେହେତୁ ଆମେ ବି ସିସିଟିଭି ଫୁଟେଜ ମାଧ୍ୟମରେ ଯାହା ଆମେ ମଧ୍ୟ ଦେଖେଇଥିଲେ ତ ଝରାଫୁଲ ମଧ୍ୟ ସେଦିନ କିଛି ଖାଇନଥିଲା ତାପରେ ରାକେଶଙ୍କ ସହିତ ଓୟୋ ହୋଟେଲକୁ ଯାଇଥିଲା କିନ୍ତୁ ସେଠି ତାଙ୍କର କିପରି ଭାବରେ ମୃତ୍ୟୁ ହେଲା ଏବଂ ଏତେ ବାଟ ରାସ୍ତା ଆଣିବାର କ'ଣ ମୁଖ୍ୟ କାରଣ ରହିଛି ତା ଉପରୁ ମଧ୍ୟ ପ୍ରଶ୍ନବାଚୀ ଉଠି ଯୋଉ ସୃଷ୍ଟି ହୋଇଥିଲା ତାହା ମଧ୍ୟ ଉଠିପାରିବ ଯେତେବେଳେ ଆସନ୍ତାକାଲି ରାକେଶକୁ କୁଆଖିଆ ପୋଲିସ ଯୋଉ ରିମାଣ୍ଡ ଆବେଦନ କରିଥିଲା ଯୋଉ ରିମାଣ୍ଡ ମିଳିଛି ତାକୁ ସେ ରିମାଣ୍ଡରେ ନେଲା ପରେ ହୁଏତ ଘଟଣା ଉପରୁ କିଛି ନା କିଛି ପର୍ଦ୍ଦା ଉଠିପାରେ ବୋଲିକି ଯାହା ପୋଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ମିଳିପାରୁଛି ପରମେଶ୍ୱର ଆପଣଙ୍କ ପାଖକୁ ଫେରିବି ଖୁବ୍ ଶୀଘ୍ର ମୋ ସହିତ ନ୍ୟୁଜ ରୁମ୍ରେ ସହଯୋଗୀ ରୋଶନ ରଥ ଅଛନ୍ତି ରୋଶନ ଯେଉଁଭଳି ଭାବେ ବର୍ତ୍ତମାନ ଝରାଫୁଲଙ୍କ ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସସ୍ପେନ୍ସ କ୍ଷେତ୍ରରେ ରହିଛି ୟାରି ଭିତରେ ତିନି ତିନିଟି ସିସିଟିଭି ଫୁଟେଜ ଅନେକ ତଥ୍ୟ ସାମ୍ନାକୁ ଆସୁଛି କିଏ କହୁଛନ୍ତି ବିଷକ୍ରିୟା ଯୋଗୁଁ ହୁଏତ ଝରାଫୁଲଙ୍କ ମୃତ୍ୟୁ ହେଇଥାଇପାରେ କିଏ କହୁଛନ୍ତି ଫୁଡ୍ ପଏଜନ୍ ହେଇଥାଇପାରେ ତେବେ ସବୁ ଭିତରେ ରାକେଶକୁ ଯେତେବେଳେ ରିମାଣ୍ଡରେ ଅଣାଯିବ ଆଜି ଯାହା ସୂଚନା ଆସି ପହଞ୍ଚୁଛି କି ତିନି ଦିନିଆ ରିମାଣ୍ଡରେ ଆଣିବ ପୋଲିସ ରାକେଶକୁ ପଚରାଉଚରା ଉପରେ ଯେଉଁ ରହସ୍ୟ ଏ ଯେଉଁ ଅସମାହିତ ପ୍ରଶ୍ନ ୟା ଉପରୁ ପରଦା ହଟି ପାରିବ ବୋଲି ଆମେ ଆଶା କରିବା କି ନିଶ୍ଚିତ ଭାବରେ ଦେଖନ୍ତୁ ବାସ୍ତବିକ ଝରାଫୁଲର ମୃତ୍ୟୁ କିଭଳି ଭାବରେ ହେଇଥିଲା ସେ ସସ୍ପେନ୍ସ ବର୍ତ୍ତମାନ ମଧ୍ୟ ରହିଛି ଥିଲା ତାହା ମଧ୍ୟ ବର୍ତ୍ତମାନ ସସ୍ପେନ୍ସ ଘେରରେ ରହିଛି ଯେହେତୁ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ଯେଉଁ ପୋଷ୍ଟମର୍ଟମ୍ ରିପୋର୍ଟ ରହିଥିଲା ପୋଷ୍ଟମର୍ଟମ୍ ରିପୋର୍ଟ ମଧ୍ୟ ସେମିତି କ୍ଲାରିଫାଏ କରିପାରିନି ଯେ ବାସ୍ତବିକ ଝରାଫୁଲର ମୃତ୍ୟୁ କେଉଁ କାରଣ ଯୋଗୁଁ ହୋଇଥିଲା ତେଣୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି ଯେ ପୋଷ୍ଟମର୍ଟମ୍ ରିପୋର୍ଟ କହୁଛି ଯେ ପାନକ୍ରିଆସରେ ଯେହେତୁ ବିଷକ୍ରିୟା ହୋଇଥିଲା ସେଇଥିପାଇଁ ମୃତ୍ୟୁ ଘଟିଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ ପୋଷ୍ଟମର୍ଟମ୍ ରିପୋର୍ଟରୁ ତେଣୁ ଭିସିଆର୍ ରିପୋର୍ଟକୁ ଅପେକ୍ଷା କରାଯାଇଛି ଭିସିଆର୍ ରିପୋର୍ଟ
ଆସିଲେ ହିଁ ସ୍ପଷ୍ଟ ଜଣାପଡ଼ିବ ଯେ ବାସ୍ତବିକ ମୃତ୍ୟୁର କାରଣ ଥିଲା। କିନ୍ତୁ ରିମାଣ୍ଡରେ ଯେତେବେଳେ ଅଣାଯାଇଛି ତାର ବୟଫ୍ରେଣ୍ଡ ଯିଏ ରହିଛି ରାକେଶକୁ, ଏଥିରୁ ବହୁତ କିଛି ସ୍ପଷ୍ଟ ହେବ। କାରଣ ଯେଉଁ ବିଭିନ୍ନ ପ୍ରକାର କ୍ୱେଶ୍ଚିନ୍ ମାର୍କ ରହିଥିଲା ଯେ ବାସ୍ତବିକ ଯେଉଁ ଦିନ 2ଟାରୁ ସକାଳ 7ଟା ଯେଉଁ 19 ଘଣ୍ଟା ସମୟ ରହିଥିଲା ଯେଉଁ ଓୟୋ ହୋଟେଲ ରୁମ୍ ନମ୍ବର 201 ଭିତରେ, ସେଇ ସମୟରେ କ'ଣ ଘଟିଥିଲା ସେଇ ଘଟଣା ଉପରେ ବର୍ତ୍ତମାନ ପୋଲିସ ଅଧିକ ପଚରାଉଚରା କରିବ, ଯାହା ଅନୁମାନ କରାଯାଉଛି ଯଦି ଦରକାର ପଡ଼େ ତେବେ ରାକେଶକୁ ଓୟୋ ହୋଟେଲକୁ ଆଣିକି ମଧ୍ୟ ସେଠାରେ ଡେମୋ ଦେଖାଯାଇପାରେ। ଏବଂ ଏଭଳି ସ୍ଥିତିରେ ଯାହା ଅନୁମାନ କରାଯାଉଛି, ଆହୁରି ମଧ୍ୟ ବହୁତ ପ୍ରଶ୍ନ ରହିଛି କିଭଳି ଭାବରେ ତାର ଡେଡ଼ବଡ଼ିକୁ ହୋଟେଲ ରୁମ୍ ନମ୍ବର ଭିତରୁ ବାହାରକୁ ବାହାର କରାଗଲା, ତା ସାଙ୍ଗକୁ କେମିତି ଫୋନ୍ କଲା, ସାଙ୍ଗ ପୂର୍ବରୁ ସେଠାରେ ଥିଲା ନା ତାକୁ ଫୋନ୍ କରିବା ପରେ ତା ସାଙ୍ଗ ଗାଡ଼ି ନେଇ ଆସିଥିଲା, ଏବଂ ତାଙ୍କୁ କିଭଳି ଭାବରେ ଡେଡ଼ବଡ଼ିକୁ ଭୁବନେଶ୍ୱରରୁ ନିଆଗଲା କୁଆଖିଆ ଯାଜପୁର କୁଆଖିଆ ପର୍ଯ୍ୟନ୍ତ, ଏବଂ ଯଦି ନିଆଗଲା କୁଆଖିଆରେ କାହିଁକି ଫୋପଡ଼ା ଗଲା, ଭୁବନେଶ୍ୱର ସହିତ ଡେଡ଼ବଡ଼ିର କୁଆଖିଆରେ କ'ଣ ଲିଙ୍କ ରହୁଛି, ଏଭଳି ବହୁତ ପ୍ରଶ୍ନ ରହିଛି ଯେଉଁ ପ୍ରଶ୍ନର ଉତ୍ତର ବର୍ତ୍ତମାନ ସୁଦ୍ଧା ପୋଲିସ ପାଇପାରୁନାହିଁ। ସ୍କୁଟିଟି ବର୍ତ୍ତମାନ କେଉଁଠି ଅଛି, ମୋବାଇଲ କେଉଁଠି ଅଛି, ସେସବୁ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରୁନାହିଁ। ତେଣୁ ଏସବୁ ଦିଗରେ ତଦନ୍ତ କରିବା ପାଇଁ ନିହାତି ଭାବରେ ଯେଉଁ 3 ଦିନ ରିମାଣ୍ଡରେ ଅଣାଯିବ ତାହା ନିହାତି ଭାବରେ ସହାୟକ ହେବ। ଏସବୁ ଭିତରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ଅନ୍ୟ ସହଯୋଗୀ ଶେଖର ରହିଥିଲା ଯେଟି ଗାଡ଼ି ଚଲାଉଥିଲା ସ୍କୁଟି, ସେ ବର୍ତ୍ତମାନ ମଧ୍ୟ ଫେରାର ରହିଛି। ତେଣୁ ତାକୁ ମଧ୍ୟ ଖୋଜିବା ପାଇଁ ପୋଲିସର ଟିମ୍ ଲାଗିଛନ୍ତି। କିନ୍ତୁ ପୁରାପୁରି ଭାବରେ ଯେଉଁ ହତ୍ୟାର ମିଷ୍ଟ୍ରି ରହିଛି, କ'ଣ ପାଇଁ ହତ୍ୟା ଘଟିଥିଲା, କେମିତି ହେଇଥିଲା, ରୁମ୍ରେ ବାସ୍ତବିକ କ'ଣ ଦିଆଯାଇଥିଲା, ଯଦି ବି ଫୁଡ଼ ପଏଜନିଂ ହେଇଛି, କିଛି ମେଡ଼ିସିନ ଖାଇବା ଦ୍ୱାରା ଫୁଡ଼ ପଏଜନିଂ ହେଇଛି ନା ତାଙ୍କ ଖାଦ୍ୟରେ କିଛି ଜିନିଷ ମିଶା ଯାଇଥିଲା, ସେସବୁ ପ୍ରଶ୍ନ ବର୍ତ୍ତମାନ ମଧ୍ୟ ରହିଛି। ତେଣୁ ଏ ପୁରା ଘଟଣା ଉପରେ ନିହାତି ଭାବରେ ପୋଲିସକୁ ଅଧିକ ତଦନ୍ତ ଦିଗରେ ସହାୟକ ହେବ, ଏବଂ ବହୁତ କିଛି ସୁରାକ ମିଳିବ। ଏ ଯେଉଁ 3 ଦିନ ରିମାଣ୍ଡରେ ଅଣାଯିବ, ଅଧିକ ପଚରାଉଚରା କରାଯିବ, ଯେହେତୁ ପୋଲିସ 5 ଦିନ ରିମାଣ୍ଡ ପାଇଁ ଆପ୍ଲାଏ କରିଥିଲା କୋର୍ଟରେ, କିନ୍ତୁ କୋର୍ଟ ବର୍ତ୍ତମାନ ମାନ୍ୟବର କୋର୍ଟ ତାକୁ 3 ଦିନ ପାଇଁ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ତେବେ ରୋଶନ, ଯେଉଁଭଳି ଭାବେ ଆପଣ କହୁଥିଲେ ଯେଉଁ 3 ଦିନିଆ ରିମାଣ୍ଡରେ ଅଣାଯିବ, ରାକେଶର ବୟାନ ହିଁ ଅନେକ କିଛି ସ୍ପଷ୍ଟ କରିବ, କାହିଁକିନା ବର୍ତ୍ତମାନ ସମସ୍ତଙ୍କ ଫୋକସରେ ରହିଛନ୍ତି ରାକେଶ, କାହିଁକିନା ରାକେଶ ଯେତେବେଳେ ଆତ୍ମସମର୍ପଣ କଲେ ଏବଂ ରାକେଶ ବର୍ତ୍ତମାନ ପୋଲିସ କରିଡରରେ ଅଛନ୍ତି, ଯେତେବେଳେ ପୋଲିସ ଆଣିବ ପଚରାଉଚରା କରିବ, ଏ ଯେଉଁ ସବୁ ପ୍ରଶ୍ନ ଉଠୁଛି, ଯେଉଁ ସବୁ ଆକଳନ କରାଯାଉଛି, ଏହା ହେଇଥାଇପାରେ ତାହା ହେଇଥାଇପାରେ, ଏସବୁରୁ ଗୋଟେ କୋଟି ନା କୋଟି ସ୍ପଷ୍ଟ ଆସିଯିବ, ସ୍ପଷ୍ଟତା ଆସିଯିବ। ଏସବୁ ଭିତରେ ରୋଶନ ଆପଣ ଜାଣିଥିବେ ଯାଜପୁର ପୋଲିସ ଏବଂ କମିଶନରେଟ୍ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଯେଉଁ ଧର୍ମବ୍ୟାସ ସ୍ଥିତ ଯେଉଁ ଶିବସାଇ ଓୟୋ ହୋଟେଲକୁ ଯାଇଥିଲେ ସେଠାରେ ତଦନ୍ତ କଲେ, ସେଭଳି କୌଣସି ସୁରାଗ ମିଳିଛି କି ପୋଲିସକୁ ଯାହାକି ତଦନ୍ତ ପ୍ରକ୍ରିୟାକୁ ସହାୟକ କରିବ? ଦେଖନ୍ତୁ, ଯାହା ତ ବିଶେଷ ସୂତ୍ରରୁ ଖବର ମିଳିଥିଲା, ପୋଲିସ ପକ୍ଷରୁ ତ ସେମିତି କିଛି କୁହାଗଲା ନାହିଁ ଯେ ଯେଉଁ ଧର୍ମବିହାରର ଯେଉଁ ଶିବସାଇ ଓୟୋ ଗେଷ୍ଟ ହାଉସ୍ ରହିଛି ସେଥିରୁ କ'ଣ ମିଳିଛି, କିନ୍ତୁ ଯାହା ବିଶେଷ ସୂତ୍ରରୁ ଖବର ମିଳିଛି ଯେ କିଛି ଆପତ୍ତିଜନକ ସାମଗ୍ରୀ ମିଳିଥିଲା ରୁମ୍ ନମ୍ବର 201ରୁ, ଯାହାକୁ ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛି, ଏହା ସହିତ ବେଡ଼ସିଟ୍ ଏବଂ ଯେଉଁ ଚାଦର ରହିଥିଲା ତାକୁ ମଧ୍ୟ ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛି ବୋଲି ଖବର ମିଳୁଛି। ଡଷ୍ଟବିନ୍ରୁ ମଧ୍ୟ କିଛି ଜିନିଷ ମିଳିଛି ଯାହାକୁ ସାଇଣ୍ଟିଫିକ୍ ଟିମ୍ ନେଇଛି। ବିଶେଷ କରି ଆମେ ଯଦି ଦେଖିବା, 3ଟି CCTV ଫୁଟେଜ୍ ହସ୍ତଗତ ହୋଇଛି। ଗୋଟାଏ ହେଉଛି କିଭଳି ଭାବରେ ଡେଡ଼ବଡ଼ିକୁ ନେଇ ଫୋପଡ଼ା ଯାଉଥିଲା, ଆଉ ଗୋଟେ ହୋଟେଲରେ ସେମାନେ ଖାଇଲା ବେଳେ କିଭଳି ଭାବରେ ଝରାଫୁଲର ପେଟ ବ୍ୟଥା କରୁଥିଲା, ସେ ବାନ୍ତି କରୁଥିଲା, ଏବଂ ଆଉ ଗୋଟେ ହେଉଛି ଯେଉଁ ଧର୍ମବିହାରରୁ କିଭଳି ଭାବରେ ଡେଡ଼ବଡ଼ିକୁ ନିଆଯାଉଥିଲା ରାସ୍ତାରେ। 3ଟି CCTV ଫୁଟେଜ୍ ହସ୍ତଗତ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେଉଁ ଗେଷ୍ଟ ହାଉସ୍ରେ ସେମାନେ ରହିଥିଲେ, ସେ ଗେଷ୍ଟ ହାଉସ୍ର ଯେଉଁ CCTV ଫୁଟେଜ୍ ରହିଛି ତାହା ବହୁତ କିଛି ପୋଲିସକୁ ତଦନ୍ତ ଦିଗରେ ସହାୟକ କରିବ। ବିଶେଷ କରି ଆମେ ଯଦି ଦେଖିବା କେଉଁ ସମୟରେ ସେମାନେ ଏଣ୍ଟ୍ରି କରିଥିଲେ, କିଭଳି ଏଣ୍ଟ୍ରି କରିଥିଲେ, 201 ନମ୍ବର ରୁମ୍କୁ ଆଉ କିଏ କିଏ ଯାଇଥିଲେ, କି ଏକ୍ଜିଟ୍ ଯେତେବେଳେ କରିଥିଲେ କେମିତି ଭାବରେ ଡେଡ଼ବଡ଼ିକୁ ବାହାର କରାଗଲା, ଯଦି ଡେଡ଼ବଡ଼ିକୁ ବାହାର କରାଗଲା ହୋଟେଲ ଭିତରୁ ତେବେ ହୋଟେଲ କର୍ମଚାରୀମାନେ କିଏ ଦେଖିଥିଲେ କି, ଏସବୁ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ CCTV ଫୁଟେଜ୍। ତେବେ ରୋଶନ, ଆପଣ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଯେତେବେଳେ ଓୟୋ ହୋଟେଲକୁ ସେମାନେ ଯାଇଥିଲେ ଏବଂ ଯାହା କୁହାଯାଉଛି ପ୍ରଥମେ ସେମାନେ ରେଷ୍ଟୁରାଣ୍ଟ ଯାଇଥିଲେ, ସେଠାରେ କିଛି ଖାଇବା ଖାଇଥିଲେ, ଯଦିଓ ଏ କଥା ସାମ୍ନାକୁ ଆସୁଛି ଯେ ଝରାଫୁଲ ସେଦିନ କିଛି ଖାଇନଥିଲେ, ତାଙ୍କର ବାନ୍ତି ହୋଇଥିଲା ଆପଣ ଯାହା କହୁଥିଲେ, ତେବେ ରାକେଶ ଯଦିଓ ଖାଇଥିଲେ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେ ଓୟୋ ହୋଟେଲକୁ ଯାଇଥିଲେ ଏବଂ ରାତ୍ରି ଯାପନ କରିଥିଲେ, ତେବେ ସେଠାରେ ସେ କିଛି ଖାଇଥିଲେ କି? ଆଉ ଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ସକାଳୁ ସେ ଡେଡ଼ବଡ଼ିକୁ ଧରି ରାକେଶ ଏବଂ ତାଙ୍କ ସହଯୋଗୀ ଓୟୋ ହୋଟେଲରୁ ବାହାରିଗଲେ, ତେବେ ଅନେକ ଗାଇଡ଼ଲାଇନ୍ ରହିଛି, ତା ଭିତରେ ଓୟୋ ହୋଟେଲରେ ଆଇଡେଣ୍ଟି ପ୍ରୁଫ୍ ଦେବାକୁ ପଡ଼ିଥାଏ, ଚେକ୍ଆଉଟ୍ ମଧ୍ୟ କରିବାକୁ ପଡ଼ିଥାଏ, ତେବେ ସେଭଳି କିଛି କରିଥିଲେ ଏ କଥା ମଧ୍ୟ ପ୍ରଶ୍ନ ଆସୁଛି। ଏସବୁ ଭିତରେ ଯେଉଁ ହୋଟେଲ କର୍ମଚାରୀ ରହିଛନ୍ତି ତାଙ୍କୁ କମିଶନରେଟ୍ ପୋଲିସ କିମ୍ବା ଯାଜପୁର ପୋଲିସ ଯେଉଁ ତଦନ୍ତ କରୁଛନ୍ତି, ସେ କିଛି ପଚରାଉଚରା କରିଥିଲେ କି? ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ତ ପୋଲିସ ଯାଜପୁର ପୋଲିସ
ପୁଲିସ ପୁରା ଘଟଣାର ତଦନ୍ତ କରୁଛି ଏବଂ ତେଣୁକରି ଭୁବନେଶ୍ୱରରେ ମଧ୍ୟ ଯେତେବେଳେ ଓୟୋ ହୋଟେଲରେ ଚଢ଼ାଉ ହୋଇଥିଲା ଯାଜପୁର ପୁଲିସ ହିଁ ଆସିକି ଚଢ଼ାଉ କରିଥିଲା। କେବଳ ସାଇଣ୍ଟିଫିକ୍ ଟିମ୍ ଯେହେତୁ ଭୁବନେଶ୍ୱର ଯାଇଥିଲେ ତେଣୁ ସ୍ପେଶାଲ ସ୍କ୍ୱାଡ୍ ସାଇଣ୍ଟିଫିକ୍ ଟିମ୍ ସହିତ ଯାଇଥିଲା। ତେଣୁ ବହୁ ଦିଗରେ ତଦନ୍ତ କରାଯିବ, ବହୁତ କିଛି ରହସ୍ୟ ରହୁଛି। ବିଶେଷ କରି ଆମେ ଯଦି ଦେଖିବା କିଭଳି ଭାବରେ ଡେଡ୍ବଡିକୁ ହୋଟେଲ ଭିତରୁ ବାହାର କରାଗଲା, ତାହା ଗୋଟେ ବଡ଼ ପ୍ରଶ୍ନ ଯେ ହୋଟେଲ କର୍ମଚାରୀମାନେ ବିଶେଷ ଭାବରେ ରିସେପ୍ସନ୍ରେ ଥାଆନ୍ତି, ସେମାନେ କିଭଳି ଭାବରେ କିଛି ଜାଣିପାରିଲେ ନାହିଁ। କାରଣ ଯେତେବେଳେ ଜଣେ ହୋଟେଲରୁ ବାହାରିଥା ହୋଟେଲ ଚେକ୍ଆଉଟ୍ କରିବା କଥା, ଚେକ୍ଆଉଟ୍ କରିଛନ୍ତି ନା ନାହିଁ, ଯଦି ଚେକ୍ଆଉଟ୍ କଲେ ହୋଟେଲ କର୍ମଚାରୀମାନେ ସେଠାରେ ଥିଲେ, ଯେତେବେଳେ ଡେଡ୍ବଡି ବାହାର କରାଗଲା ସେମାନେ ଦେଖିଲେ, ସେମାନେ କାହିଁକି ପୋଲିସକୁ ଖବର ଦେଲେ ନାହିଁ? ଯଦି ସେମାନେ ଜାଣିଥିଲେ ଯେତେବେଳେ ଦୁଇ ଦିନ ପରେ ଖବର ପ୍ରସାରଣ ହେଲା ଗୋଟେ ଦିନ ପରେ ଯେ ଯାଜପୁରରୁ ଡେଡ୍ବଡି ମିଳିଛି, ତାପରେ ମଧ୍ୟ କିଭଳି ଭାବରେ କର୍ମଚାରୀମାନେ ଯଦି ଜାଣିଥିଲେ କାହିଁକି ପୋଲିସକୁ ଖବର ଦେଲେ ନାହିଁ? ସେସବୁ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ମଧ୍ୟ ରହିଛି, ଯାହା ଉତ୍ତର ମିଳିପାରି ନାହିଁ। ଯାହା ଖବର ମିଳୁଛି ଯେ ସେ ଓୟୋ ହୋଟେଲର ଦୁଇ ଜଣ କର୍ମଚାରୀକୁ ଯାଜପୁର ପୋଲିସ ମଧ୍ୟ ମାରାଥନ ଜେରା କରିଛି, ତାଙ୍କଠୁ କିଛି ସୁରାକ ମିଳିଛି। କିନ୍ତୁ ନିଶ୍ଚିତ ଭାବରେ କେହି ନା କେହି କିଛି ଲୋକ ସମ୍ପୃକ୍ତ ଅଛନ୍ତି ଏଠାରେ, ଯେଉଁମାନେ ସବୁ ପ୍ରମାଣ ଥାଇ ମଧ୍ୟ ଲୁଚଉଛନ୍ତି ବୋଲି ଯାହା ବର୍ତ୍ତମାନ ଖବର ମିଳୁଛି। ଏବଂ ବହୁ ଦିଗରୁ ତଦନ୍ତ କରାଯିବ, ଯେଉଁ ତିନି ଦିନ ବର୍ତ୍ତମାନ ପୋଲିସ ରିମାଣ୍ଡରେ ଆଣିବ, ଏ ସବୁ ଦିଗକୁ ନେଇ ତଦନ୍ତ କରିବ। ବିଶେଷ କରି ବଡ଼ ପ୍ରଶ୍ନ ଉଠୁଛି, ଦିନ ଦୁଇ ପରେ ଯେତେବେଳେ ସକାଳୁ ଗୋଟେ ଡେଡ୍ବଡିକୁ ବାଇକ୍ରେ ମଝିରେ ବସେଇକି ନିଆଯାଉଛି, 120 କିଲୋମିଟର ଡିଷ୍ଟାନ୍ସ ପର୍ଯ୍ୟନ୍ତ ନିଆଯାଉଛି ଏବଂ ରାସ୍ତାରେ ଏତେ ଟ୍ରାଫିକ୍ ପୋଷ୍ଟ ରହିଛି, କିଭଳି ଭାବରେ କାହା ନଜରକୁ ମଧ୍ୟ ଆସିଲାନି ଯେ ଟ୍ରିପଲ୍ ରାଇଡିଂ ହେଉଛି, ହେଲମେଟ୍ କାହା ପାଖରେ ନାହିଁ ଏବଂ ମଝିରେ ସ୍କୁଟି ମଝିରେ ଡେଡ୍ବଡି ଯାଉଛି। ତେଣୁ ଏସବୁ ନିଶ୍ଚିତ ଭାବରେ ବହୁ ଦିଗକୁ ତଦନ୍ତ କରାଯିବ। ଯଦି ପୋଲିସ ତଦନ୍ତ ପାଇଁ ଚାହେଁ ତେବେ ଅନ୍ୟ କୌଣସି ଟ୍ରାଫିକ୍ ଛକର ମଧ୍ୟ ସେ ଚାହିଁଲେ CCTV ବାହାର କରିପାରିବ। ତେଣୁ ବହୁତ ଜିନିଷକୁ ବର୍ତ୍ତମାନ ତଦନ୍ତର ଦିଗକୁ ରଖିକି ବର୍ତ୍ତମାନ ତଦନ୍ତ ଆଗକୁ କରୁଛି। ତେବେ ତିନି ଦିନ ରିମାଣ୍ଡରେ ଆଣିଲା ପରେ କ'ଣ ଅଧିକ ପଚରାଉଚରା କରୁଛି ଏବଂ କେଉଁ କେଉଁ ଦିଗକୁ ପୋଲିସ ଗୁରୁତ୍ୱ ଦେଉଛି, ଯେଉଁ କଥା ଚର୍ଚ୍ଚା ହେଉଥିଲା ଯେ ରିମାଣ୍ଡରେ ଆଣିଲା ପରେ ପୋଲିସ ହୁଏତ ଗେଷ୍ଟ ହାଉସ୍କୁ ରାକେଶକୁ ଆଣିପାରେ ଏବଂ ସେଠାରେ ତାକୁ ଡେମୋ ଦେଖାଯାଇ ମଧ୍ୟ ଅଧିକ ତଦନ୍ତ କରାଯାଇପାରେ, ତାହା ବାସ୍ତବିକରେ ହେଉଛି ନା ନାହିଁ? ଏବଂ ଶେଖର ଯିଏ ତାର ସହଯୋଗୀ ଥିଲା, ଯିଏ ଗାଡ଼ି ଚଲାଉଥିଲା, ତାର ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଟେର ପାଉନି ପୋଲିସ, ସିଏ ଫେରାର ହୋଇଯାଇଛି। ଯେଉଁ ଗାଡ଼ିଟି ବ୍ୟବହୃତ ହୋଇଥିଲା ଲାସ୍କୁ ନେଇକି ଫୋପାଡ଼ିବା ପାଇଁ, ସେ ଗାଡ଼ିର ମଧ୍ୟ ବର୍ତ୍ତମାନ କୌଣସି ଅତାପତା ନାହିଁ। ତେଣୁ ଏସବୁ ଦିଗକୁ ନିଶ୍ଚିତ ଭାବରେ ଆଧାର କରିକି ପୋଲିସ ତଦନ୍ତ ନିହାତି ରୋଶନ ସବୁ ଦିଗକୁ ପୋଲିସ ଆଧାର କରି ତଦନ୍ତ କରିବ। ତେବେ ରୋଶନ ବିଭିନ୍ନ ଗଣମାଧ୍ୟମରେ ଯାହା ଝରାପିଲଙ୍କ ବାପାଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେ କହୁଛନ୍ତି ଯେଉଁ ସୋନାଲିଙ୍କ ନାଁଟି ସାମ୍ନାକୁ ଆସୁଥିଲା, ତେବେ ସୋନାଲି ନାଁରେ ରାକେଶ ହିଁ ଚାଟିଂ କରୁଥିଲା, ଏକଥା ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ରଖୁଛନ୍ତି ଝରାପିଲଙ୍କ ବାପା। ଏକଥା ସେ କହୁଛନ୍ତି ଯେ ସେଦିନ ରାତିରେ ସୋନାଲି ନାଁରେ ରାକେଶ ହିଁ ଚାଟିଂ କରୁଥିଲେ, କାହିଁକି ନା ଚାଟିଂରେ ଯେଉଁ ଲେଖାଯାଉଥିଲା ଯେଉଁ ଟେକ୍ସଟ କଥା ସେ କହୁଥିଲେ, ଏକଥା ସେ କହୁଥିଲେ ଯେ ଝରାଫୁଲ ବେଶ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ତାଙ୍କ ଲେଖା ଏମିତି ଭୁଲ ନ ହୋଇପାରେ। ସେ ଲେଖିଥିଲେ ଯେ ଭାଇ ମୁଁ ଠିକ୍ ଅଛି, ଭାଇ ମୋ ଜାଗାରେ ସେ ମୋ ଲେଖା ଯାଇଥିଲା, ଯେଉଁଟାକୁ ନେଇ ତାଙ୍କ ବାପା ମଧ୍ୟ ପୁରା କ୍ଲାରିଫାଏ କରୁଥିଲେ କି ଏ ଲେଖା ମୋ ଝିଅର ନ ହୋଇଥାଇପାରେ, ଏକଥା ରାକେଶ ନିଜେ ହିଁ ଏଭଳି ଟେକ୍ସଟ ପଠାଇଥିଲେ, ରାକେଶ ନିଜେ ହିଁ ମେସେଜ କରିଥିଲେ। ତେବେ ଏ କଥା ଯଦି ଆଲୋଚନାକୁ ନିଆଯାଏ ତେବେ କୁହାଯାଇପାରେ ଯେ ସେତେବେଳୁ ହିଁ ଝରାଫୁଲଙ୍କର ମୃତ୍ୟୁ ହୋଇସାରିଥିଲା। ତେଣୁ ରୋଶନ ଏ କଥାକୁ ଯଦି ଆଲୋଚନାକୁ ନେବା, ତେବେ କୋଟି ନା କୋଟି ଗୋଟେ ଷଡ଼ଯନ୍ତ୍ର ଥିଲା କି ଝରାଫୁଲଙ୍କୁ ନେଇ? ଦେଖନ୍ତୁ, ଷଡ଼ଯନ୍ତ୍ର ଥିଲା ନା କୋଲ୍ଡ ପ୍ରଡକ୍ଟ ମର୍ଡ଼ର ଥିଲା ନା ବାସ୍ତବିକରେ କୌଣସି କାରଣ ଯୋଗୁଁ ମର୍ଡ଼ର ହୋଇଯାଇଛି, ହତ୍ୟା ହୋଇଯାଇଛି କିମ୍ବା ମୃତ୍ୟୁ ହୋଇଯାଇଛି, ଯାହାର ମୃତ୍ୟୁ ରହସ୍ୟ ବର୍ତ୍ତମାନ ସୁଦ୍ଧା ଫିଟି ପାରିନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କିନ୍ତୁ ଯେଉଁ କଥା କୁହାଯାଉଛି ବର୍ତ୍ତମାନ, ଚର୍ଚ୍ଚା ହେଉଛି ଯେ ତାଙ୍କର ପୂର୍ବରୁ ଗୋଟେ ସିମ୍ ରହିଥିଲା ଯେଉଁଟା ତାଙ୍କ ବାପା ପୂର୍ବରୁ ଭାଙ୍ଗି ଦେଇଥିଲେ, କାରଣ ତାଙ୍କ ବାପା ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ଦେଇସାରିଛନ୍ତି ଯେ ଯେଉଁ ଦୁଇ ଜଣଙ୍କର ଲଭ୍ ଆଫେୟାର୍ସ ବିଷୟରେ ତାଙ୍କ ବାପା ଜାଣିଥିଲେ, ହୁଏତ ସେ ତାଙ୍କୁ ବିରୋଧ କରୁଥିଲେ ଝରାଫୁଲଙ୍କୁ, ଯେଉଁଥିପାଇଁ ସିଏ ତାଙ୍କର ଫୋନ୍ର ସିମ୍କୁ ମଧ୍ୟ ପୂର୍ବରୁ ଭାଙ୍ଗି ଦେଇଥିଲେ। କିନ୍ତୁ ହୁଏ ହେଇପାରେ ଯେ ପରେ ନୂଆ ଫୋନ୍ ନୂଆ ସିମ୍ ଆଣିଲା ପରେ ନିଶ୍ଚିତ ଭାବରେ କିଛି ବେଳେବେଳେ ଦେଖାଯାଇଥାଏ ଯେ ଯେଉଁ ଝିଅମାନେ ପୁଅଙ୍କ ନାଁକୁ ଅଲଗା ନାଁରେ ସେଭ୍ କରିକି ଚାଟିଂ କରିଥାନ୍ତି, କାରଣ ଘରେ ଦେଖିଲେ ଜାଣିପାରିବେ ନାହିଁ, ସେମାନେ ଭାବିବେ ଯେ କୌଣସି ଝିଅ ବନ୍ଧୁ ସହିତ ଚାଟିଂ କରୁଛି। ତେଣୁ ଏଇ କେସ୍ରେ ମଧ୍ୟ ସେଭଳି ହୋଇଥିବା ଅନୁମାନ କରାଯାଇପାରେ, କାରଣ ଯେଉଁ ମେସେଜ୍ ଚାଟିଂ କଥା ଦେଖାଯାଉଛି ଏବଂ ଯେଉଁ ମେସେଜ୍ ଚାଟିଂରେ କିଛି କିଛି ମିଷ୍ଟେକ୍ ରହିଛି ସେଥିରୁ ଅନୁମାନ କରାଯାଉଛି ଯେ ବାସ୍ତବିକ ଝରାଫୁଲ ନିଜେ ମେସେଜ୍ କରିନଥିଲେ ଏବଂ ଅନ୍ୟ ନାଁରେ ତାଙ୍କ ମୋବାଇଲରୁ ମେସେଜ୍ ଯାଉଥିଲା। ତେଣୁ ଏ ସନ୍ଦେହକୁ ମଧ୍ୟ ଅଟକାଇ ଦିଆଯାଇ ପରେ, ଏବଂ ଯେଉଁ କଥା କୁହାଯାଉଛି ଯେ ବିଶେଷ ଭାବରେ ପୁରା ମର୍ଡ଼ର ମିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ଯେହେତୁ ଉଠିପାରୁନି, ତିନି ଦିନ ରିମାଣ୍ଡ ନିହାତି ଭାବରେ ପୋଲିସ ପାଇଁ ଗୋଟେ ସହାୟକ ହେବ ଯେ ପୁରା ମର୍ଡ଼ର ମିଷ୍ଟ୍ରି ଉପରୁ ପର୍ଦ୍ଦା ହଟାଇପାରେ। ବର୍ତ୍ତମାନ ପର୍ଯ୍ୟନ୍ତ ଦେଖନ୍ତୁ ପାଖାପାଖି 4-5 ଦିନ ହୋଇଗଲାଣି ଘଟଣାକୁ, କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟୀକରଣ ଦିଆଯାଇ ନାହିଁ ଯେ ମର୍ଡ଼ର କିପରି ହୋଇଛି। ଅର୍ଥାତ୍ ଏଥିରୁ ସ୍ପଷ୍ଟ ଅନୁମାନ କରାହେଉଛି ଯେ ପୋଲିସ ମଧ୍ୟ ବର୍ତ୍ତମାନ
ଦ୍ୱନ୍ଦ୍ୱରେ ଅଛି, ପୋଲିସ ମଧ୍ୟ ସନ୍ଦେହ ହେଇଛି, ସନ୍ଦେହରେ ଅଛି ଯେ ମର୍ଡର କିପରି ହେଇଛି, ମର୍ଡର ହେଇଛି ନା ସେ ତାଙ୍କର କୌଣସି କାରଣ ଯୋଗୁଁ ମୃତ୍ୟୁବରଣ ଘଟିଛି ନା ବାସ୍ତବିକରେ କିଏ କିଏ ସମ୍ପର୍କ ଅଛନ୍ତି, କେମିତି ମର୍ଡର କେମିତି ହେଇଛି, ଏ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ସୁଦ୍ଧା ପୋଲିସ ମଧ୍ୟ ତାଙ୍କ ପୋଲିସ ପାଖରେ ଉତ୍ତର ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପଟରୁ କୌଣସି ସ୍ପଷ୍ଟୀକରଣ ଆସି ନାହିଁ। ତେଣୁ ନିଶ୍ଚିତ ଭାବରେ ଅପେକ୍ଷା ରହିବ ଯେ ତିନି ଦିନ ରିମାଣ୍ଡ ପରେ ପୋଲିସ ରିମାଣ୍ଡ ଆଣିଲା ପରେ ପୋଲିସ ତାଙ୍କୁ କେଉଁ କେଉଁ କଥା ସବୁ ପଚାରୁଛି ଏବଂ ରାକେଶ ସେତେବେଳେ ନିଜେ ହିଁ ନିଜ ମୁହଁରେ ବୟାନ କରିବ, ତେବେ ହୁଏତ ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ରୋଶନ ଯଦି କହିବା କି ଝରାଫୁଲଙ୍କ ବାପାଙ୍କ ବୟାନ ଏବଂ ଆଡ଼େ ରାକେଶ ଯାହା ପୋଲିସକୁ କହୁଛି, ଯଦିଓ ସ୍ପଷ୍ଟ ଭାବେ ବର୍ତ୍ତମାନ ପୋଲିସ କୌଣସି ସୂଚନା ଦେଉନି ଯେ ରାକେଶ ପ୍ରକୃତରେ କ'ଣ କହିଛି, କିନ୍ତୁ ଯାହା ସୂଚନା ଆସୁଛି ଯେ ରାକେଶ ଏକଥା କହିଛି ଯେ ଯେଉଁ ମର୍ଡର ମିଷ୍ଟ୍ରିକୁ ନେଇ ସେ ଯେଉଁ କଥା କହିଥିଲା ଯେ ଏଭଳି ଘଟଣା ଘଟିଛି, ତାଙ୍କ ମୁହଁରୁ ଫେଣ ବାହାରିବା କଥା ହେଉ, ଆମେ ଭୟଭୀତ ଥିଲୁ, ତାଙ୍କ ଶବକୁ ନେଇ ଯାଉଥିଲୁ, ଆମକୁ ଗାଡ଼ି ଫଲୋ କରୁଥିଲା, ଯେଉଁଥିପାଇଁ ଆମେ ଭୟଭୀତ ଥିଲୁ ଏବଂ ରାସ୍ତାରେ ଫିଙ୍ଗିଦେଲୁ, ଏସବୁ କଥା ଏବଂ ଏପଟେ ଯେଉଁ ଚାଟିଂର ଚିତ୍ର ସାମ୍ନାକୁ ଆସିଲା, ସୋନାଲିର ଫେକ୍ ନାଁ ନମ୍ବା ଏବଂ ଝରାଫୁଲଙ୍କ ବାପାଙ୍କ ବୟାନ, ଇଏ କୋଟି ନା କୋଟି ଗୋଟେ କଥା କୁହାଯାଉଛି ଯେ ରାକେଶ କୋଟି ନା କୋଟି ମିଛ କହୁଛି, ଏକଥା ଆକଳନ କରାଯାଇପାରେ କି ରୋଶନ? ଦେଖନ୍ତୁ, ସନ୍ଦେହ କରାଯିବା ବି କିଛି ସନ୍ଦେହ ମଧ୍ୟ କରିଯାଇପାରେ, କାରଣ ରାକେଶ କ'ଣ କହୁଛି, ପୋଲିସ ରାକେଶକୁ କ'ଣ ବୟାନରେ କହିଛି ସେ ବିଷୟରେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କିଛି କ୍ଲାରିଫାଏ କରିନାହିଁ। କେବଳ ବିଶେଷ ସୂତ୍ରରୁ ଖବର ମିଳୁଛି ଏବଂ ଯାହା ଅନୁମାନ କରାହେଉଛି ଯେ ରାକେଶ ହୁଏତ ଏହା କହିଥାଇପାରେ, କିନ୍ତୁ ବାସ୍ତବିକ ଅଧିକାଂଶ କ୍ଷେତ୍ରରେ ଆମେ ଦେଖିଥାଉ ଯଦି ଜଣେ ମର୍ଡର କରିଥାଏ ସହଜରେ ସେମାନେ ପୋଲିସ ପାଖରେ ଧରା ଦିଅନ୍ତି ନାହିଁ, କାରଣ ଏଭଳି ସ୍ଥିତିରେ ଯେତେବେଳେ ଗଣମାଧ୍ୟମରେ ମୃତ୍ୟୁକୁ ନେଇ ଚର୍ଚ୍ଚା ହେଉଛି ଏବଂ ଜଣେ ଅଭିଯୁକ୍ତ ନିଜେ ଯାଇ ସରେଣ୍ଡର କରୁଛି, ନିଶ୍ଚିତ ଭାବରେ ଅନୁମାନ କରାଯାଉଛି ଯେ ହୁଏତ କୌଣସି କାରଣବଶତଃ ମୃତ୍ୟୁ ହେଇଯାଇଥାଇପାରେ, ଏବଂ ଯେଉଁ ମୃତ୍ୟୁକୁ ଲୁଚେଇବା ପାଇଁ ନିଜେ ଧରା ନ ପଡ଼ିବା ପାଇଁ ରାକେଶ ହୁଏତ ଡେଡ଼ବଡ଼ିକୁ ନେଇକି ଫୋପାଡ଼ି ଦେଇଯାଇପାରେ। ଏହି ସ୍ଥିତିରେ ବିଭିନ୍ନ ପ୍ରକାର ଜିନିଷ ସାମ୍ନାକୁ ଆସୁଛି, ବିଭିନ୍ନ ସୂତ୍ରରୁ ଏହା ମଧ୍ୟ ଖବର ଆସୁଛି ଯେ ଯେତେବେଳେ ଡେଡ଼ବଡ଼ିକୁ ନିଆଯାଉଥିଲା କେହି କେହି ତାଙ୍କୁ ଫଲୋ କରିଥିଲେ ଏବଂ ଦେଖିଦେଇଥିଲେ ଯେତେବେଳେ ଡେଡ଼ବଡ଼ିର ଗୋଡ଼ ରାସ୍ତାରେ ଝୁଲୁଥିଲା, ଯାହା ଯେଉଁଥିପାଇଁ ବାଧ୍ୟ ହୋଇକି ଡେଡ଼ବଡ଼ିଟିକୁ ରାସ୍ତା କଡ଼ରେ ଫୋପାଡ଼ି ଦିଆଗଲା। ତେଣୁ ବହୁତ ପ୍ରକାର ସନ୍ଦେହ ସାମ୍ନାକୁ ଆସୁଛି, ବହୁତ କିଛି ରହସ୍ୟ ରହୁଛି ଏ ପୁରା ହତ୍ୟା ମିଷ୍ଟ୍ରି ପଛରେ। ନିଶ୍ଚିତ ଭାବରେ ଯଦି ପୋଲିସ ତିନି ଦିନ ରିମାଣ୍ଡରେ ଆଣେ ଏବଂ ବିଭିନ୍ନ ଦିଗକୁ ତଦନ୍ତ କରାଯାଏ, ଅଧିକ ପଚରାଉଚରା କରାଯାଏ, ଯେଉଁ ରହିଛି ଯେଉଁ CCTV ଫୁଟେଜ୍ ରହିଛି ଓୟୋ ହୋଟେଲ ଭିତରେ ତାକୁ ମଧ୍ୟ ଯଦି ଠିକ ଭାବରେ ଯାଞ୍ଚ କରାଯାଏ, ନିଶ୍ଚିତ ଭାବରେ ବହୁତ କିଛି ନିହାତି ଭାବରେ ରୋଶନ ଓୟୋ ହୋଟେଲର CCTV ଫୁଟେଜ୍ରୁ ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ଫେରିବି ଖୁବ୍ ଶୀଘ୍ର ରୋଶନ ଆପଣଙ୍କ ପାଖକୁ ପୁଣି ଥରେ ଯିବି। ଯାଜପୁର ଆମ ପ୍ରତିନିଧି ପରମେଶ୍ୱର ବେହୁରେ ଅଛନ୍ତି। ପରମେଶ୍ୱର, ବିଭିନ୍ନ ଗଣମାଧ୍ୟମରେ ଯାହା ଝରାଫୁଲଙ୍କ ବାପା ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ଚାଟିଂ କଥା ଯେଉଁ ସାମ୍ନାକୁ ଆସୁଛି, ସେ ପ୍ରକୃତରେ ସେ ଚାଟିଂ ସେଦିନ ଝରାଫୁଲ କରିନଥିଲେ, ହୁଏତ ସେତେବେଳେ ଝରାଫୁଲଙ୍କ ମୃତ୍ୟୁ ହୋଇସାରିଥିଲା, ରାକେଶ ହିଁ ସୋନାଲିର ନାଁ ନେଇ ଏଭଳି ମେସେଜ କରୁଥିଲେ ବୋଲି ସଦାସଙ୍କ ଅଭିଯୋଗ ଆଣୁଛନ୍ତି। ଆପଣ ଝରାଫୁଲଙ୍କ ପରିବାର ସହିତ ଆଲୋଚନା କରିଥିଲେ କି, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ଫୋନ୍ ଯେଉଁ ଚାଟିଂ କଥା କହୁଛନ୍ତି, ଆମେ ଯେତେବେଳେ କୁଆକିଆ ଥାନାରେ ଥିଲୁ, ଯେତେବେଳେ ତାଙ୍କ ପରିବାର ଲୋକ ଆସିଥିଲେ, ତାଙ୍କ ଭାଇଙ୍କ ଫୋନ୍ରୁ ଆମେ ସ୍କ୍ରିନ୍ସଟ୍ ନେଇଥିଲୁ ଏବଂ ସେଥିରେ ସେ ତାଙ୍କ ଭାଇ ଯେଉଁ କଥା କହିଥିଲେ, ମୁଁ ପ୍ରଥମେ ମେସେଜ୍ କରିଥିଲି ଏବଂ କିଛି ସମୟ ପରେ ଯେ ଦିଦି ରହିଛନ୍ତି, ତାଙ୍କ ଭଉଣୀ ଯିଏ ଝରାଫୁଲ ରହିଛନ୍ତି, ତାଙ୍କର ରିପ୍ଲାଏ ଆସିଥିଲା ଏବଂ ତାପରେ ସେ ଯେତେବେଳେ ଆଡ୍ରେସ୍ ପଚାରିଥିଲେ, ତାପରେ ସେ ଆଉ କୌଣସି ମେସେଜ୍ ପାଇନଥିଲେ। ତ ଆମେ ସେ ସମ୍ପୂର୍ଣ୍ଣ ମେସେଜ୍ କଥା ଯେତେବେଳେ ଦେଖିଥିଲୁ, ସେଥିରେ ସେ ମଧ୍ୟ ସେ ସମୟରେ ପ୍ରତିକ୍ରିୟା ରଖିନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ବାପା ଯେଉଁ ପ୍ରତିକ୍ରିୟା ରଖୁଛନ୍ତି କି ଏ ମେସେଜ୍ ହୁଏତ ତରବରିଆ ଭାବେ ହୋଇପାରିଥାଏ କିମ୍ବା ରାକେଶ ନିଜେ ହିଁ ମେସେଜ୍ କରିପାରିଥାଏ ବୋଲିକି ଯାହା ସେ ତାଙ୍କ ପରିବାର ଲୋକ ବା ତାଙ୍କ ବାପା ଯାହା କହୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଏତେ ବାଟ ଦୂର ଯେତେବେଳେ ରାକେଶ ନିଜେ ସ୍କୁଟିରେ ନେଇକି ଆସିପାରିଲା, ତ ଏହା ଗୋଟିଏ ପ୍ରକାର କହିପାରେ କୁହାଯାଇପାରେ କି ଏତେ ବଡ଼ ଘଟଣା ଘଟେଇବା ପଛରେ ଆଉ କିଛି ମନ୍ଦ ଉଦ୍ଦେଶ୍ୟ ଥିଲା କି ନାହିଁ, କାରଣ ପାଖାପାଖି 90-95 କିଲୋମିଟର ରାସ୍ତା ଅତିକ୍ରମ କରିକି ଆସିବା ସହଜ ବାଟ ନୁହେଁ। ଯେହେତୁ ଗୋଟିଏ ଶବକୁ ଧରିକି ଆସିବା ଏବଂ ଗୋଟିଏ ମୃତଦେହକୁ ଏତେ ବାଟ ଧରିକି ଆସିକି ଫିଙ୍ଗିବା ପରେ କୁଆଖିଆ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜର ବିଷୟ ହୋଇଥିଲା। ତ ରାକେଶ ଯେତେବେଳେ ଆସନ୍ତାକାଲି ଅର୍ଥାତ୍ କୋର୍ଟ ମଧ୍ୟ କହିଛନ୍ତି ସକାଳ ସମୟରୁ ଦିନ 12 ଭିତରେ ରାକେଶକୁ ରିମାଣ୍ଡରେ ନେବ ପୋଲିସ, ଏବଂ ନେଲା ପରେ ତିନି ଦିନିଆ ଯେଉଁ ରିମାଣ୍ଡ ରହିଛି 2-3-4 ତାରିଖ, ଏଇ ତିନି ଦିନ ଭିତରେ ତାକୁ ମଧ୍ୟ ମାରାଥନ ଜେରା କରିବ ଏବଂ ଅଧିକ ପଚରା ଉଚରା କରିବ, କାରଣ ଅନ୍ୟ ସହଯୋଗୀ ସ୍କୁଟି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିନାହିଁ, ଆଉ ତଦନ୍ତକାରୀ ଅଧିକାରୀ ଗୋଟିଏ SDPO ରାଙ୍କର ଯେହେତୁ ଅଛନ୍ତି, ତେଣୁ କରିକି ତାଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜର ବିଷୟ ହେଇଛି କିପରି ପାଖରେ ଏଇ ଯେଉଁ ମର୍ଡର ମିଷ୍ଟ୍ରି ରହିଛି ତାକୁ ତୁରନ୍ତ ଲୋକଲୋଚନକୁ ଅଣାଯିବ ଏବଂ ସମ୍ପୂର୍ଣ୍ଣ ଘଟଣା ଭିତରେ
କଣ ପ୍ରକୃତ ରହସ୍ୟ ରହିଛି, କାରଣ ବିଭିନ୍ନ ମହଲରେ ବିଭିନ୍ନ କଥା ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିନାହିଁ, ବା ସେଥିରେ ଯାହା ଆସିଛି ତାହା ମଧ୍ୟ ତଥ୍ୟ ସାପେକ୍ଷ ହୁଏ କି ନ ହୁଏ ସେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ତାକୁ ମଧ୍ୟ ସର୍ବଜନୀନ କରିନାହିଁ। ତେଣୁ କରିକି କୋଉଠି ନା କୋଉଠି ତିନି ଦିନ ରିମାଣ୍ଡର ନେଲା ପରେ ନିଶ୍ଚିତ ଭାବରେ ପୋଲିସ ପାଖରେ କିଛି ନା କିଛି ସୁରାଗ ନିଶ୍ଚିତ ଭାବରେ ପହଞ୍ଚିବ ଯେ ଏ ଘଟଣା ଘଟିବା ପଛରେ କଣ କାରଣ ରହିଛି, ପ୍ରକୃତ ପକ୍ଷରେ ଏହା ମୃତ୍ୟୁ ନା ହତ୍ୟା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ନିବେଦିତା ନିହାତି ପରମେଶ୍ୱର ଫେରିବି ଖୁବ୍ ଶୀଘ୍ର। ତେବେ ଝରାଫୁଲଙ୍କ ମୃତ୍ୟୁକୁ ନେଇ ଆଇନଜୀବୀଙ୍କ ପ୍ରତିକ୍ରିୟା କଣ ଆସୁଛି ଟିକେ ନଜର ପକାନ୍ତୁ, ତାପରେ ଆଲୋଚନା ଫେରିବା। ଆଜି ପୋଲିସ ପ୍ରେୟାର କରିଥିଲେ ପାଞ୍ଚ ଦିନ ରିମାଣ୍ଡ କରିବା ପାଇଁ, ସେ ବିଷୟରେ ଆଜି ସକାଳେ ଶୁଣାଣି ହୋଇଥିଲା। ମାନ୍ୟବର ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ମିଶ୍ରଙ୍କ କୋର୍ଟରେ ଆଜି ଶୁଣାଣି ହୋଇଥିଲା ଏବଂ ଶୁଣାଣି ପରେ ଆଜି ଆଦେଶ ଦେଇଛନ୍ତି ପୋଲିସକୁ ସେ ଆସାମୀ ରାକେଶ ସ୍ୱାଇଁଙ୍କୁ ତିନି ଦିନ ପାଇଁ ରିମାଣ୍ଡରେ ନେବା ପାଇଁ, ଏବଂ ରିମାଣ୍ଡର ଅବଧି ଆରମ୍ଭ ହେବ ଆସନ୍ତାକାଲି ଫୋର୍ ନୁନ୍ ଠାରୁ, ଏବଂ ଦୁଇ ତାରିଖ ତିନି ତାରିଖ ଚାରି ତାରିଖ ରଖିଲା ପରେ ସେ ପାଞ୍ଚ ତାରିଖ ଦିନ ଫୋର୍ ନୁନ୍ରେ କୋର୍ଟରେ ଆଣିକି ଆକ୍ୟୁଜ୍କୁ ପ୍ରଡ୍ୟୁସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯେଉଁ ଆଇନଜୀବୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଆସନ୍ତାକାଲି ଚାରିଟାରୁ ରିମାଣ୍ଡ ଅବଧି ଆରମ୍ଭ ହେବ ଏବଂ ଦୁଇ ତାରିଖ ତିନି ତାରିଖ ଚାରି ତାରିଖ ଏହି ତିନି ଦିନ ରାକେଶକୁ ରିମାଣ୍ଡରେ ଅଣାଯିବ, ତାପରେ ପୋଲିସ ପଚରାଉଚରା କରିବ, ତାପରେ ଅନେକ କଥା ଉପରୁ ଯେଉଁ ଅସମାହିତ ପ୍ରଶ୍ନ ରହିଛି ସେ ସବୁରୁ ପରଦା ହଟିବ। ପୁଣି ଥରେ ଫେରିବି ପରମେଶ୍ୱର ଆପଣଙ୍କ ପାଖକୁ। ପରମେଶ୍ୱର ଗୋଟେ କଥା କୁହାଯାଉଛି ବିଭିନ୍ନ ଗଣମାଧ୍ୟମରେ, ଏକଥା ମଧ୍ୟ ଆସୁଛି ଯେ ରାକେଶ ଯେଉଁ ବୟାନ ରଖୁଛି ପୋଲିସ ପାଖରେ, ଯେ ରାକେଶ କହିବା କଥା ଯେ ଆମେ ଜରାଫୁଲଙ୍କର ଯେତେବେଳେ ସ୍ୱାସ୍ଥ୍ୟବସ୍ଥା ଖରାପ ଥିଲା ସେଥିପାଇଁ ଆମେ ତାଙ୍କୁ ନେଇ ଯାଉଥିଲୁ, ଏବଂ ଯେତେବେଳେ ଗୋଟେ ସାଇଟ୍କୁ ଝରାଫୁଲ ଢଳି ପଡ଼ିଥିଲେ ଏବଂ ତାଙ୍କ ଚପଲ ମଧ୍ୟ ରାସ୍ତାରେ ଖସି ଯାଇଥିଲା, ଯେଉଁଥିପାଇଁ ତାଙ୍କୁ କିଛି ଲୋକ କାର୍ରେ ଫଲୋ କରିଥିଲେ ଏବଂ ବାରମ୍ବାର ତାଙ୍କୁ ପଚାରିଥିଲେ, ଯେଉଁଥିପାଇଁ ସେମାନେ ଭୟଭୀତ ହୋଇଯାଇଥିଲେ, ବାଧ୍ୟ ହୋଇ ରାସ୍ତାରେ ତାଙ୍କୁ ଫିଙ୍ଗି ଦିଆଯାଇଥିଲା। ତେବେ ଏଠି ପ୍ରଶ୍ନ ଆସୁଛି ଯଦି ଝରାଫୁଲ ଅସୁସ୍ଥ ଥିଲେ ତେବେ କାହିଁକି ତାଙ୍କୁ ରାସ୍ତାରେ ଫିଙ୍ଗି ଦିଆଗଲା, ହୋଟେଲରୁ ସିଧାସଳଖ କାହିଁକି ତାଙ୍କୁ ମେଡିକାଲ ନିଆଗଲାନି, ଏ ଅନେକ ପ୍ରଶ୍ନ ଆସୁଛି। ଏ ସବୁ ଭିତରେ ରାକେଶ କୋଉଠି ନା କହୁଛି ଅନେକ କଥା ଲୁଚାଉଛି ବୋଲି ଆମେ କହିପାରିବା କି ପରମେଶ୍ୱର? କାରଣ ରାକେଶ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଘଟଣା କୌଣସି ସୂଚନା ଦେଇନି, ଏବଂ ପୋଲିସ ମଧ୍ୟ କିପରି ହତ୍ୟା ଘଟିଲା ତାକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଖୋଜୁଛି। ଆଉ ଯେଉଁ ଆମକୁ ଯେଉଁ କଥା କୁହାଯାଉଛି ଯେ ପାଖାପାଖି 90-95 କିଲୋମିଟର ରାସ୍ତା ଯେତେବେଳେ ସେ ଅତିକ୍ରମ କରିକି ଆସିଛି, ସେ ବାଟରେ କିଭଳି ପ୍ରକାର, କାରଣ ନ୍ୟାସନାଲ ଯେଉଁ NH-16 ରହିଛି ସେଥିରେ ଅନେକ ଜାଗାରେ ପେଟ୍ରୋଲିଂର ବ୍ୟବସ୍ଥା ରହିଛି ମଧ୍ୟ, ଆଉ ସବୁଠୁ ବଡ଼ କଥା ରହୁଛି ମଙ୍ଗୁଳି ଭଳି ବଡ଼ ଚେକ୍ଗେଟ୍ ବଡ଼ ଟୋଲ୍ଗେଟ୍ ମଧ୍ୟ ରହିଛି, ତ ଏସବୁ ସ୍ଥାନରେ ନିଶ୍ଚିତ ଭାବରେ ପୋଲିସର କଡ଼ା ପ୍ରହରା ରହିଛି, ସେଠି ସେ କାହିଁକି ନ ଦେଖି ପାରିଲା ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଇତିମଧ୍ୟରେ ଆସନ୍ତାକାଲି ଯେତେବେଳେ ସକାଳ 6ଟାରୁ 12ଟା ମଧ୍ୟରେ ଯେତେବେଳେ ପୋଲିସ ତାକୁ ରିମାଣ୍ଡରେ ନେବ ଏବଂ ଯେଉଁ ଅବଧି ସମୟ ଆରମ୍ଭ ହେବ ସେ ସମୟରେ ନିଶ୍ଚିତ ଭାବରେ ରାକେଶ ଠାରୁ ଅଧିକ କିଛି ପୋଲିସ ଓଗାଳିବ ବୋଲିକି ମଧ୍ୟ ସୂଚନା ରହିଛି, ଏବଂ ନିଶ୍ଚିତ ଭାବରେ ଏ କଥା ମଧ୍ୟ ପଦାକୁ ଆସିବ ଯେ ଏତେ ବଡ଼ ଘଟଣା କେମିତି ଘଟିଲା, ଏ ଘଟଣା ପଛରେ ଆଉ କାହାର ହାତ ନାହିଁ, ତ ଏ ମାଷ୍ଟର ମାଇଣ୍ଡ କି ଏହା ଦ୍ୱାରା କୌଣସି ଲୋକ ଦ୍ୱାରା ଏହା ପରିଚାଳିତ କରାଯାଇନି କି, କାରଣ ଯେତେବେଳେ ଝରାଫୁଲର ମୃତ୍ୟୁ ହେଇଥିଲା ହୁଏତ ରାକେଶ ଚାହିଁଥିଲେ ବା ଯେଉଁ କଥା ଉଠୁଛି ଯେ ତାର ଯଦି ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତ୍ୱ ଥିଲା ତାକୁ ତାହେଲେ ସେ ମେଡିକାଲକୁ ନେଇପାରିଥାନ୍ତା, ଡକ୍ଟରକୁ ଦେଖେଇ ପାରିଥାନ୍ତା, ତ ତାକୁ କାହିଁକି କଲାନି, ତାକୁ କ'ଣ ପାଇଁ ମେଡିକାଲକୁ ନ ନେଇକି ତାର ସମୟ ସୀମା ଯେତେବେଳେ ବା ତାର ମୃତ୍ୟୁ ଘଟିଛି ତାପରେ କାହିଁକି ଆଣି ତାକୁ କୁଆକିଆ ଭଳିଆ ଏକ ଜାଗାରେ ପକେଇଲା ତାହା ମଧ୍ୟ ବଡ଼ ପ୍ରଶ୍ନବାଚୀ ହେଇକି ବର୍ତ୍ତମାନ ସୁଦ୍ଧା ରହିଛି, ଏବଂ ଏ ସମ୍ପୂର୍ଣ୍ଣ ଘଟଣା ଯେତେବେଳେ ଆସନ୍ତାକାଲିଠାରୁ ରାକେଶକୁ ରିମାଣ୍ଡରେ ନିଆଯିବ ପୋଲିସ ନିଶ୍ଚିତ ଭାବରେ ଅଧିକ ପଚରା ଉଚରା ଜାରି ରଖିବ ଏବଂ ସମ୍ପୂର୍ଣ୍ଣ ଘଟଣା ଉପରୁ ନିଶ୍ଚିତ ଭାବରେ ପୋଲିସ ରିମାଣ୍ଡରେ ଆଣିବ, ତିନି ଦିନିଆ ରିମାଣ୍ଡରେ ରାକେଶକୁ ଅଣାଯିବ। ଯେତେ ସବୁ ପ୍ରଶ୍ନ ଉଠୁଛି ରାକେଶକୁ ନେଇ ଜରାଫୁଲଙ୍କୁ ନେଇ ସବୁରୁ ପୁନଚ୍ଛେଦ ପଡ଼ିବ। ତେବେ ପ୍ରଶ୍ନ ଆସୁଛି ପ୍ରକୃତରେ ଜରାଫୁଲଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବଶତଃ ହୋଇଛି ନା ପ୍ରକୃତରେ ଝରାଫୁଲଙ୍କୁ ହତ୍ୟା କରାଯାଇଛି, ଆଉ ଯଦି ହତ୍ୟା କରାଯାଇଛି ଆ ପଛରେ ରାକେଶଙ୍କ ସମ୍ପୃକ୍ତି ରହିଛି ନା କୌଣସି କାରଣବଶତଃ ତାଙ୍କୁ ହତ୍ୟା କରାଗଲା, ନା ପୂର୍ବରୁ ଷଡ଼ଯନ୍ତ୍ର ରଚା ଯାଇଥିଲା, ଏ ଶେଖର କିଏ, ରାକେଶର ସହଯୋଗୀ ଯେଉଁ ଶେଖରଙ୍କ ନାଁ ସାମ୍ନାକୁ ଆସୁଛି, କେବେ ତାଙ୍କ ନିକଟରେ ପୋଲିସ ପହଞ୍ଚିବ, ଯେଉଁ ସ୍କୁଟି ବ୍ୟବହାର କରାଯାଇଥିଲା ସେ ସ୍କୁଟି ବର୍ତ୍ତମାନ କେଉଁଠି ଏବଂ ସେ ସ୍କୁଟି କାହାର, ଏକଥା ମଧ୍ୟ ପ୍ରଶ୍ନ ଆସୁଛି। ଆଉ ଏକଥା ପ୍ରଶ୍ନ ଆସୁଛି ଯେତେବେଳେ ତିନି ତିନିଟି CCTV ଫୁଟେଜ ପୋଲିସ ପାଖରେ ରହିଛି, ପୋଲିସ ନିଜେ ଯାଇ ଶିବସାଇ ହୋଟେଲରେ ଯାଇ ଚଢ଼ଉ ମଧ୍ୟ କରିଥିଲା, ସେଠାରେ ରୁମ୍ ନମ୍ବର 221 ସିଲ୍ ମଧ୍ୟ କରାଯାଇଛି, ଏବଂ ଏକଥା ମଧ୍ୟ ସାମ୍ନାକୁ ଆସୁଛି ଯେ କିଛି ଆପତ୍ତିଜନକ ଜିନିଷ ମଧ୍ୟ ଯାହା ଡଷ୍ଟବିନ୍ ଉଦ୍ଧାର କରାଯାଇଛି। ପ୍ରକୃତରେ ସେଦିନ ରାତିରେ ଏମିତି ରୁମ୍ରେ କ'ଣ ଘଟିଥିଲା, କେବଳ ରାକେଶ ଥିଲା ନା ସେ ରୁମ୍ରେ ଆଉ କେହି ଥିଲା, ଏସବୁରୁ ତଦନ୍ତ ମଧ୍ୟ ହେବାର ଆବଶ୍ୟକତା ରହିଛି। ଏବଂ ଏହାରି ଭିତରେ ଯେତେବେଳେ ତିନି ଦିନିଆ ରିମାଣ୍ଡରେ ରାକେଶ କଣାଯିବ ଅନେକ କଥା ମଧ୍ୟରୁ ମଧ୍ୟ ପରଦା ହଟିବ। ତେବେ ସମସ୍ତ ଅଛି ବିଗ୍ ବ୍ରେକିଂ କୁ ୱେଟ୍ ରଖୁଛୁ, ନମସ୍କାର।